ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା ରଖୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସକାଳୁ ସକାଳୁ ବ୍ଲଗ୍ କରିବାର କାରଣଟା ବି କିଛି ନାହିଁ, ଏମିତି ବି ଇଚ୍ଛା ହେଲା କରିବା ପାଇଁ। କିନ୍ତୁ ଗୋଟେ ଛୋଟ କଥାଟେ, ମୋ ଜୀବନୀ କଥା ନେଇକିନି ଗୋଟେ ଆପଣମାନଙ୍କୁ ସେୟାର କରିବା ପାଇଁ, ସେଥିପାଇଁ ଏ ଭିଡ଼ିଓଟି ବନେଇଛି। ଦେଖିପାରୁଥିବେ, ଏ ଟୋଟାଲ୍ ଏରିଆ ଜମି ହେଉଛି ଆମର ଚାଷ ଜମି ଏରିଆ। ତ ମୁଁ ମର୍ଣ୍ଣିଂ ୱାକ୍ କରୁଥିଲି। ମର୍ଣ୍ଣିଂ ୱାକ୍ କରିସାରିଲା ପରେ ଇଚ୍ଛା ହେଲା କି ସେଇ ଜିନିଷଟା ଆପଣଙ୍କ ସହିତ ମୁଁ ସେୟାର କରେ। ଦେଖନ୍ତୁ, ଆପଣଙ୍କ ଜୀବନରେ ବି କୌଣସି, କାହା ଜୀବନରେ ବି ଏମିତି ବି କୌଣସି କଥା ଘଟିଥିବ କି ଯାହାକି ଆପଣ ଯେଉଁଟା ଚାହୁଁଛନ୍ତି, କିନ୍ତୁ ସେ ଜିନିଷଟା ହେଉନାହିଁ, ଓଲଟିକି ତା ଉପରେ ଆହୁରି ତୁମେ କଷ୍ଟ ପାଉଛ। ଏଇଟା ବି ପ୍ରାୟତଃ ଲୋକଙ୍କ ଜୀବନରେ ଏରକମ ସବୁ ଏରକମ ଘଟେ। ଆଉ ସେଟା ହୁଏତ ମୁଁ କିମ୍ବା ମୋ ଭଳି ଏରକମ କୌଣସି ପିଲା ବି ଏମିତି ତା'ର ସମ୍ମୁଖୀନ ହେଇଛନ୍ତି। ଆପଣମାନେ ଚିନ୍ତା କରନ୍ତୁ, ଯିଏ ହୃଦୟରୁ ବହୁତ ଭଲ, ହୃଦୟରୁ ବହୁତ ଭଲ, ତା ମନରେ କିଛି ନାହିଁ, ଅନ୍ୟ କାହାର ଆଖିର ଲୁହ ବି ଦେଖିଲେ ସେ ସହିପାରେନି, ସେ ଲୁହ ଟୋପେ ଢାଳିଦିଏ, ସେ କଷ୍ଟ ପାଏ କ'ଣ ପାଇଁ? କଷ୍ଟ ଏଥିପାଇଁ ହିଁ ପାଏ ଯେ ଭଗବାନ ତାକୁ ସେଇଭଳି ଟାଇପ୍ର ହିଁ ଗଢ଼ିଛନ୍ତି। ଆମେ ରାଗିଯିବା, ଆମେ କହିବା, ଭଗବାନ ପ୍ରଭୁ, ଯିଏ ମାନେ ଭଲରେ ଅଛି, ତାହା ଜୀବନ ସବୁବେଳେ ସୁଖ ରହୁଛି, ଆମେ ଏତେ ଖରାପରେ ଅଛୁ, କିନ୍ତୁ ତାପରେ ବି ଆମକୁ ଦୁଃଖ। ଏଇଟା ଭାବିବା ଆକ୍ଚୁଆଲି ଭୁଲ। ଭୁଲ କ'ଣ ପାଇଁ? ଦେଖନ୍ତୁ, ଭଗବାନ ସେଇ ଅନୁସାରେ ଦେଇଛନ୍ତି, ଯାହାକୁ ଦୁଃଖ ସୁଖ ସେଇ ଅନୁସାରେ ବାଣ୍ଟୁଛନ୍ତି, ଯିଏକି ଯାହାର ପାଇବାର ପ୍ରାପ୍ତ, ମାନେ ସେତିକିଟା ସେ ସହ୍ୟ କରିପାରିବ। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଯିଏ ଦୁଃଖ ପାଉଛି, ଗ୍ରେଟ୍। କ'ଣ ପାଇଁ ନା ଭଗବାନ ତାକୁ କହିଛନ୍ତି, ତାକୁ ଜାଣିଛନ୍ତି ଯେ ଏହାର ସହିବାର ଶକ୍ତି ହିଁ ସେ ତାର ଅଛି, ସେ ସହିପାରିବ। କିନ୍ତୁ ପରବର୍ତ୍ତୀ ପିଢ଼ିରେ ତାର ପାଇଁ ସୁଖ ରଖିଛନ୍ତି ନିଶ୍ଚିତ ଭାବରେ। ଆପଣ ଏଇ କଥାଟା କେବେ ବି ଭୁଲ ହେବନି। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ, ଏଇଟା ଦୁନିଆର ନିୟମ ଅଛି ଏବଂ ରହିଛି, ରହିଯିବ ମଧ୍ୟ। କିନ୍ତୁ ଆମେ କର୍ମ କରି ଚାଲିବା। ଆମ କର୍ମଟାକୁ ଆମେ ଯଦି ଭୁଲିଯିବା, କହିବା ନାଇଁ, ଆମର ଦୁଃଖ ପଡ଼ୁଛି, ଆମେ ସେଇଟା କର୍ମ କରି କାମ କ'ଣ ଅଛି? ସକାଳୁ ଉଠିକି ମୁଁ ନିତ୍ୟକର୍ମ ସାରିକି ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବା, ମୁଁ ନିତ୍ୟକର୍ମ ସାରିକି ମୋ ପିଲା ଛୁଆ ଭଲ ମନ୍ଦ ସଂସାର ସବୁ ସବୁ ଭଲ ମନ୍ଦ ଯେକୌଣସି ଟାଇପ୍ର କର୍ମ ଆମେ ସବୁ ଦେଖିବା। ଯଦି ଆମେ ତାକୁ ଭୁଲିଯିବା, ଆମେ କରିବାନି, ଆମ ନିଜ କର୍ମ କରିବାନି, ତାହେଲେ ଏଥିରେ ଭଗବାନଙ୍କର ଦୋଷ କ'ଣ ଅଛି? ଆମେ ଭଗବାନଙ୍କ ଉପରେ କ'ଣ ପାଇଁ ଦୋଷ ଦେବା? ତେଣୁକରି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆପଣ କାହାକୁ କେବେ ଦୋଷ ଦିଅନ୍ତୁନି। ଆପଣ ନିଜ ନିଜକୁ ନିଜକୁ ସୁଧାରନ୍ତୁ। ଆପଣ ନିଜ ନିଜର କର୍ମ କରନ୍ତୁ। ଦେଖିବେ, ଆପଣଙ୍କର କର୍ମ ନିଶ୍ଚିତ ଆପଣଙ୍କର ସଫଳତାର ପଛରେ ଗୋଟେ ମୁଖ୍ୟତା କାରଣ ହେଇପାରିଥିବ। ଯଦି ମୋର ଏଇ କଥାରେ ଆପଣମାନେ ଏକମତ, ତାହେଲେ କମେଣ୍ଟ ମଧ୍ୟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣଙ୍କର ଏଇ ମୁହୂର୍ତ୍ତପୂର୍ଣ୍ଣ ସମୟକୁ ବାହାର କରିକି ଏଇ ଛୋଟ ଭିଡ଼ିଓଟି ମୋର ଆପଣ ଦେଖୁଛନ୍ତି, ଏହାଠାରୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆପଣମାନଙ୍କର ଆଶୀର୍ବାଦ ସଦା ସର୍ବଦା ଏରକମ ରହିଥାଉ ମୋ ଉପରେ। ଆଉ ୟାଠୁ ବଡ଼ କଥା ମୋ ଜୀବନରେ କିଛି ନାହିଁ। ଯଦି ଆପଣ ଏଇ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ଆଉ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ ବି ମଧ୍ୟ ଜଣାଇବେ। ଆଉ ଯଦି ବି ଆପଣ ମୋ ଏଇ ଚ୍ୟାନେଲରେ ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବି, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦାବି ଦେବେ। ସେ ପର୍ଯ୍ୟନ୍ତ ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଏକ ସୁନ୍ଦର ବିୟୁଟିଫୁଲ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।